ଶାନ୍ତିଲତା ଲେଙ୍କା, ଔପଦା ବ୍ଲକ 1 ନମ୍ବର ଜୋନ ମହିଳା ମୋର୍ଚ୍ଚାର ସଭାପତି। ଏଇ ବ୍ଲଡ଼ କ୍ୟାମ୍ପ ଉପଲକ୍ଷେ, ନନାଙ୍କର 71ତମ ଜନ୍ମ ଦିବସ ଉପଲକ୍ଷେ ଆମେ ବ୍ଲଡ଼ ଦାନ ଶିବିର କରିଛୁ। କାରଣ ବହୁତ ମା ମାନେ ଗର୍ଭବତୀ, ବିଶେଷ କରି ଗର୍ଭବତୀ ମା ମାନେ, ଝିଅମାନେ ରକ୍ତ ଅଭାବରୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଆମେ ସିଦ୍ଧାନ୍ତ ନେଲୁ ଯେ ଭାଇମାନେ ମିଶି ସମସ୍ତେ ଥାଲସମିଆ ତଥା ଗର୍ଭବତୀ ମା ମାନଙ୍କର ରକ୍ତଦାନ, ରକ୍ତ ଅଭାବରୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ସେଇଟା ଗୋଟେ ରକ୍ତଦାନ ଶିବିର କରିକି ଆମେ କିଛି ଗୋଟେ ମୃତ୍ୟୁ ମୁଖରୁ ଏମାନଙ୍କୁ ବଞ୍ଚାଇ ପାରିବୁ। କୋଉଠୁ କୋଉଠୁ ସବୁ ଆସୁଛନ୍ତି ବ୍ଲଡ୍? ଆସିଛନ୍ତି ରାଣୀପୋଖରୀ, ବେତେଇ, ମଡ଼ିଚୁଆ, ନରସିଂହଶିଲା, ପଣ୍ଡୁଆ, ତୁଡ଼ିଅଡ଼ିଆ, କୁପାରୀ, ଖଇରା, ଫତେପୁର, ରାଇଗଢ଼ିଆ, ବଡ଼ପୋଖରୀ, ଅଘିରାପଦା। ମହତ କାମ। ଆଜ୍ଞା, ମହତ ଉଦ୍ଦେଶ୍ୟ ନେଇ କାମ କରୁଛୁ। ମହତ ଉଦ୍ଦେଶ୍ୟ ନେଇ କାମ କଲେ ଧନ ପ୍ରତିବନ୍ଧ ସୃଷ୍ଟି କରିପାରେ ନା। ଆଜି ହେଉଛି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଏମ୍ପି ବାଲେଶ୍ୱର, ତାଙ୍କର ହେଉଛି 71ତମ ଜନ୍ମ ଜୟନ୍ତୀ ଏବଂ ସିଏ ଜଣେ ଆଦର୍ଶବାନ ବ୍ୟକ୍ତି। ତାଙ୍କର 71ତମ ଜନ୍ମ ଜୟନ୍ତୀରେ ଔପଦା ଦାୟିତ୍ୱରେ ମୋତେ ଦିଆହେଇଛି ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ। ତାପରେ ନୀଳଗିରିରେ ବି ଚାଲିଛି, ଖନ୍ତାପଡ଼ାରେ ଚାଲିଛି, ସେପଟରେ ଏଠି ବି ଚାଲିଛି, ବାହାନଗାରେ ବି ଚାଲିଛି। ଆମର ଔପଦା ଦାୟିତ୍ୱ ମୋର ଅଛି। ଆଜି ତାଙ୍କ 71ତମ ଜନ୍ମ ଜୟନ୍ତୀରେ ମୁଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ପ୍ରାୟ ଏଠି 300ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ଼ ଏଠି ବେଶୀ ବେଶୀ ହେବ। ବର୍ତ୍ତମାନ ସେଟା ଗୁଡ଼ାଏ ହେଇଗଲାଣି। ଆଉ ତେଣୁ ଆମେ ସେଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ପ୍ରତାପ ନନାଙ୍କର ତାଙ୍କୁ ଦୀର୍ଘାୟୁ କରନ୍ତୁ। ଆଜି ତାଙ୍କ ଏ ଜନ୍ମ ଜୟନ୍ତୀ ଦିବସରେ ମୋର ହେଉଛି ବାର୍ତ୍ତା। ପରିଚୟଟା ଦେବେ? ଲକ୍ଷ୍ମୀକାନ୍ତ ବେହେରା, ସାଂସଦ ପ୍ରତିନିଧି, ଔପଦା ବ୍ଲକ। କ'ଣ କହିବେ, ଆଜି ଯେଉଁ ସାଂସଦଙ୍କର ଜନ୍ମଦିନରେ ବ୍ଲଡ୍ କ୍ୟାମ୍ପ ହେଉଛି, କ'ଣ କହିବେ? ଆଜି ମାନ୍ୟବର ସାଂସଦ ବାଲେଶ୍ୱର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଆମର ପ୍ରିୟ ପ୍ରତାପ ନନାଙ୍କ 71ତମ ଜନ୍ମଦିନ ଅବସରରେ ଆମେ ଔପଦାର ଗୋଟେ ସାଂସଦ ରକ୍ତଦାନ ଶିବିର କମିଟି ଗୋଟେ କରିକି ସମସ୍ତେ ଦଳମତ ନିର୍ବିଶେଷରେ ଏଠି ସମସ୍ତେ ବ୍ଲଡ଼ ଦେଉଛନ୍ତି। 300ରୁ 500 ବ୍ଲଡ଼ ହେବ ବୋଲି ଆମେ ଗୋଟେ ଆକଳନ କରିଛୁ। ସାରା ଜିଲ୍ଲାରେ, ସାରା ନୀଳଗିରି ନିର୍ବାଚନ ମଣ୍ଡଳୀର ପାଖାପାଖି ଚାରିଟା ପାଞ୍ଚଟା କ୍ୟାମ୍ପ ହେଉଛି ଆଉ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ସମସ୍ତ ରକ୍ତଦାତାଙ୍କୁ ମୁଁ ଆମ ଔପଦା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ତରଫରୁ ଶୁଭେଚ୍ଛା ଜଣାଉଛି। ଉଦ୍ଦେଶ୍ୟ କ'ଣ ରହିଛି ବ୍ଲଡ୍? ଉଦ୍ଦେଶ୍ୟ କ'ଣ ରହିଛି ବ୍ଲଡ୍ କ୍ୟାମ୍ପ? ବ୍ଲଡ଼ ଦାନର ଉଦ୍ଦେଶ୍ୟ, ବ୍ଲଡ଼ ଯେଉଁ ଅସୁବିଧା ରହୁଛି ବ୍ଲଡ଼ ବ୍ୟାଙ୍କରେ, ବିଶେଷ କରି ଥାଲେସେମିଆ ପେସେଣ୍ଟ ବହୁତ ଅସୁବିଧା ହେଉଛନ୍ତି। ଆମେ ନିଷ୍ପତ୍ତି ନେଲୁ, ସାଂସଦଙ୍କ ଜନ୍ମଦିନ ଅବସରରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ସେଇ ଅଭାବଟାକୁ, ବିଶେଷ କରି ଆକ୍ସିଡେଣ୍ଟ ପେସେଣ୍ଟ ଆଉ ଥାଲେସେମିଆ ପେସେଣ୍ଟର ଅଭାବ ଦୂର ହେବ ବ୍ଲଡ଼ ବ୍ୟାଙ୍କରେ।